କୌଣସି କାରଣରୁ ଗୋଟିଏ ନିର୍ଦ୍ଦିଷ୍ଟ ବା ଧାର୍ଯ୍ୟ ସ୍ତର ପର୍ଯ୍ୟନ୍ତ ଶିକ୍ଷା ଶେଷ କରିପାରିନଥିବା ବା ସେହି ସ୍ତର ପୂର୍ବରୁ ପାଠ ଛାଡ଼ିଥିବା ପ୍ରକ୍ରିୟାକୁ ସାଧାରଣତଃ ଡ୍ରପ୍ଆଉଟ୍ ବୋଲି କୁହାଯାଏ। ଏହାଦ୍ୱାରା ଗୋଟିଏ ସମାଜ ପଛେଇ ଯିବା ସହ ମାନବ ସମ୍ବଳର ସୁବିନିଯୋଗ ହୋଇପାରେନି। ଜାତିସଂଘର ୟୁନିସେଫ୍ ସଂସ୍ଥା ଏହାର ସଦସ୍ୟ ରାଷ୍ଟ୍ରଗୁଡ଼ିକରେ ଅଧାରୁ ପାଠ ଛାଡ଼ୁଥିବା ପିଲାମାନଙ୍କ ସମ୍ପର୍କରେ ଅନୁଧ୍ୟାନ ଏବଂ ଅଧ୍ୟୟନ କରିବା ସହ ଏଥିପାଇଁ ପଦକ୍ଷେପ ନେବାକୁ ପରାମର୍ଶ ଦେଇଥାଏ। ସାରା ବିଶ୍ୱର ବିଭିନ୍ନ ବିକାଶୋନ୍ମୁଖୀ ଏବଂ ପଛୁଆ ଦେଶଗୁଡ଼ିକ ପାଇଁ ସ୍କୁଲ ଡ୍ରପ୍ଆଉଟ୍ ଏକ ବଡ଼ ସମସ୍ୟା କହିଲେ ଭୁଲ ହେବନି। ଭାରତ ଭଳି ଜନସଂଖ୍ୟା ବହୁଳ ରାଷ୍ଟ୍ରରେ ଏହା ବିକାଶର ଏକ ବାଧକ ସାଜିଛି। ଭାରତରେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ତରଫରୁ ପ୍ରସ୍ତୁତ ୟୁନିଫାଏଡ୍ ଡିଷ୍ଟ୍ରିକ୍ଟ ଇନ୍ଫର୍ମେସନ୍ ସିଷ୍ଟମ୍ ଫର୍ ଏଜୁକେସନ୍ ପ୍ଲସ୍ ବା UDIAC+ ବ୍ୟବସ୍ଥା ଦ୍ୱାରା ଗ୍ରସ୍ ଏନ୍ରୋଲମେଣ୍ଟ ରେସିଓ ଏବଂ ଡ୍ରପ୍ଆଉଟ୍ ରେଟ୍ ଇତ୍ୟାଦି ବାବଦରେ ତଥ୍ୟ ପ୍ରକାଶ ପାଇଥାଏ। ତଥ୍ୟ ଅନୁସାରେ ହାଇସ୍କୁଲ ସ୍ତରରେ ପୁରା ଦେଶରେ ଡ୍ରପ୍ଆଉଟ୍ ହାର ରହିଛି 12.61%। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।